ଏବଂ ସେ ଅଞ୍ଚଳକୁ ମରୁଡ଼ି ହିସାବରେ ରାଜ୍ୟ ସରକାର ଘୋଷଣା କଲେ ନାହିଁ। ଆଉ ସେଇ ଦୃଷ୍ଟିକୋଣରୁ ଆମେ ଯେତେବେଳେ ଇନପୁଟ ସବସିଡି ପାଇଁ ଦାବି କଲୁ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କ୍ଷତିପୂରଣ ପାଇଁ ଦାବି କଲୁ, ସେ ସମୟରେ ସରକାର କୌଣସି ପ୍ରକାରରେ ଚାଷୀମାନଙ୍କର ତାଲିକା ଦେଇପାରିଲେ ନାହିଁ, ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଏବଂ ଇନପୁଟ ସବସିଡି ତରବରିଆ ଭାବରେ 200 କୋଟି ଟଙ୍କା ରାଜ୍ୟ ସରକାର ଘୋଷଣା କଲେ କାହାକୁ ଦେବେ? ଚାଷୀ କିଏ? କେତେ କ୍ଷତି ହେଇଛି? ସମ୍ପୂର୍ଣ୍ଣ ଭାବରେ ଉଦାସୀନ ଅଛନ୍ତି। କେବଳ ଭୋଟ ପାଇଁ ସିଏ 200 କୋଟି ଟଙ୍କା ସବସିଡି ଆକାରରେ ଘୋଷଣା କରିଦେଇଛନ୍ତି। ପୂର୍ବରୁ ଆଲୋଚନା ହେଇଥିଲା, ସେତେବେଳେ ଆପଣ ପାର୍ଟିସିପେଟ କଲେ ନାହିଁ ଆପ୍ରୋପ୍ରିଏସନ ବିଲ୍ରେ। ଦେଖନ୍ତୁ, ମାନ୍ୟବର ବାଚସ୍ପତି କହିଲେ ଯେ ଗୃହ ଏକ ଗୁରୁତ୍ୱପୂର୍ଣ୍ଣ, ଆଜି ଯେହେତୁ ବିଆଇ ମଞ୍ଜୁରୀ ବିଲ୍ ପାସ୍ ହେବାର ଅଛି, ଇଏ ଗୁରୁତ୍ୱପୂର୍ଣ୍ଣ। ଯଦି ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ଆଉ ବାସ୍ତବରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ତାହେଲେ ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ? ମୁଖ୍ୟମନ୍ତ୍ରୀ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଛାଡ଼ିକି ନିର୍ବାଚନ ପଚାରେ? ଆଜି 15 ଜଣ ମନ୍ତ୍ରୀ ନିର୍ବାଚନ ପଚାରେ, ଆଜି 50 ଜଣ ବିଧାୟକ ନିର୍ବାଚନ ପଚାରେ, ତାହେଲେ ତାଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ବିଲକୁଲ ନୁହଁ। ସେମାନେ କେବଳ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ, ଏବଂ ଧାମନଗରରେ ଯେହେତୁ ତାଙ୍କର ଗର୍ବ ଅହଙ୍କାର ଭାଙ୍ଗି ଚୂର୍ଣ୍ଣ ହେଇଯାଇଛି, ଏଠି ପଦ୍ମପୁରରେ ବାଇ ହୁକ୍ ଓର ବାଇ କୁକ୍ ଯେନ ତେନ ପ୍ରକାରରେ ଜିତିବା ପାଇଁ ମସୁଦା କରି ଆଜି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଛାଡ଼ିକରି ଆଜି ପଦ୍ମପୁରକୁ ଯାଇଛନ୍ତି, ଯାହାକୁ କି ଏକ ଲଜ୍ଜାଜନକ ଘଟଣା ହିସାବରେ ମୁଁ କହିବି। ଭାରତୀୟ ଜନତା ପାର୍ଟି ଆରମ୍ଭରେ ଚାଷୀ କଥା ଉଠାଇଥିଲା, ଆଜି ଶେଷ ଦିନରେ ମଧ୍ୟ 31 ଡିସେମ୍ବର ପର୍ଯ୍ୟନ୍ତ ବିଧାନସଭା ଚାଲିବା କଥା ନୋଟିଫିକେସନ୍ ହେଇଛି, ବାଚସ୍ପତି ନୋଟିଫିକେସନ୍ ଦେଇଛନ୍ତି। ସେପରି ପରିପ୍ରେକ୍ଷୀରେ ତରବରିଆ ଭାବରେ ମାତ୍ର ଆଜି 8 ଦିନ ହେଉଛି, କିଭଳି ଭାବରେ ଆଜି ରାଜ୍ୟ ସରକାରଙ୍କ ଚାପରେ ବିଧାନସଭା ବନ୍ଦ କରିଦେବା ପାଇଁ ବାଚସ୍ପତି ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, ଇଏ ନିଶ୍ଚିତ ଭାବରେ ଓଡ଼ିଶାର 4.5 କୋଟି ଲୋକଙ୍କର ବିରୋଧରେ ଯାଉନାହିଁ କି? ଆଜି ଲକ୍ଷ ଲକ୍ଷ ଲୋକ ଏଠି ଧାରଣାରେ ବସିଛନ୍ତି, ଚାଷୀ ଶିକ୍ଷକଠୁ ଆରମ୍ଭ କରିକିରି ତମାମ ଆଜି ବିଭିନ୍ନ ସମସ୍ୟାକୁ ନେଇକରି ଲୋକମାନେ ଆସୁଥିବା ପରିପ୍ରେକ୍ଷୀରେ, ଯେତେବେଳେ ଆଜି ସମ୍ପୂର୍ଣ୍ଣ ଭାବରେ ସରକାର ଆଜି ରାଜଧାନୀରେ ନାହିଁ, ସରକାର ଆଜି ପଦ୍ମପୁରରେ ଅଛି, 15 ଜଣ ମନ୍ତ୍ରୀ ସମେତ ମାନ୍ୟବର ମୁଖ୍ୟମନ୍ତ୍ରୀ ନାହାନ୍ତି, ଆଉ ଆଜି ରାଜଧାନୀରେ ଆଜି କେହି ନାହାନ୍ତି, ଆଜି ଦ୍ୱିତୀୟ ଆପଣଙ୍କର ଆଜି ଆପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବ କେମିତି? ଇଏ ନିଶ୍ଚିତ ଭାବରେ ରାଜ୍ୟ ସରକାର ବିରୋଧୀ ମନୋଭାବ ରାଜ୍ୟ ସରକାରଙ୍କର, ଆଉ ସେଇଥିପାଇଁ ଆଜି ଆମେ ରାଜରାସ୍ତାକୁ ଆଜି ଆସିଛୁ, ମହାତ୍ମା ଗାନ୍ଧୀଙ୍କ ନିକଟରେ ଆମେ ଧାରଣାରେ ଏଠି ବସିଛୁ, ତାପରେ ଚାଷୀଙ୍କ ପାଖକୁ ଯିବୁ ଏ ସମସ୍ୟା କଥାକୁ ଆଲୋଚନା କରିବା ପାଇଁ। ନମସ୍କାର, ଖବର କାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତ ମନ୍ତବ୍ୟ, ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବର କାଗଜ ପ୍ରତିଦିନ ସକାଳ 8ଟାରେ।